ଚର୍ଚ୍ଚ ଗୋଟେ ସ୍କୁଲ ପରି ଅଟେ। ପିଲା ଜଏନ୍ ହେଇଛି ବୋଲେ ସେଠର ଷ୍ଟାଫର, ମାଷ୍ଟର ମାନଙ୍କର ଦାୟିତ୍ୱ ଅଟେ କି ପିଲା ଗ୍ରାଜୁଏଟ୍ ହେଇକି ବାହାରୁ, ଆମ କଲେଜକୁ ଆସି ପିଲା ନଷ୍ଟ ନ ହେଉ। କାଲିକୁ ସେ ଡ୍ରଗ୍ସ ଫ୍ରଗ୍ସ ଯଦି ନେଇଯିବ, କୋଉ ପିଲା ଯଦି ଗୋଟେ ଲଭ୍ ଆଫେୟାରରେ ପଡ଼ିଯିବ, ଯଦି କୋଉ ଝିଅ ଧନ୍ଦାରେ କି କୋଉ ପୁଅର ଜାଲରେ ଫସିକି ଆଉ ପିଲା ଯଦି ନଷ୍ଟ ହେଇଯିବ, ସୁସାଇଡ୍ କରିବା ପର୍ଯ୍ୟନ୍ତ ପଳେଇବ, ତାର ମା ବାପାକୁ ଆମେ କ'ଣ ଉତ୍ତର ଦେବୁ? ଯତ୍ନ ନେବାଟା ଅଛି, କେୟାର ନେବାଟା ଅଛି। ପିଲା ଆସିକି ନଷ୍ଟ ହେଉନି ତ, ପୁଡ଼ିଆ ଫୁଡ଼ିଆ ଖାଉନି ତ, ଏଟା ଗୋଟେ କଲେଜର, ସ୍କୁଲର ଷ୍ଟାଫର ରେସ୍ପନ୍ସିବିଲିଟି ଥିବ କି ମା ବାପା ମାନେ ଆପଣ ପିଲାମାନଙ୍କୁ ଆମ ହାତରେ ପଠାଇଛନ୍ତି, ମାନେ ଆମର ଦାୟିତ୍ୱ ରହିଛି ପିଲା ସୁରକ୍ଷିତ ଭାବେ ଘରକୁ ଫେରୁ ଆଉ ତାର ଏକାଡେମିକ ଇୟର ସରିଲା ପରେ ସେ ଅଗ୍ରସର ହେଉ, ଆଗକୁ ଯାଉ, ପ୍ରମୋଟ ହେଉ ଉପର କ୍ଲାସକୁ ଓ ସେ କଲେଜ କୋଉ ରେଞ୍ଜ ପର୍ଯ୍ୟନ୍ତ ଅଛି, ସେଇଥିରେ ଗ୍ରାଜୁଏଟ୍ ହେଇକି ବାହାରୁ। ସେମ୍ ଚର୍ଚ୍ଚ ଆତ୍ମିକ କଲେଜ ଅଟେ, ଆତ୍ମିକ ବିଦ୍ୟାଳୟ ଅଟେ। ମାଷ୍ଟର ମାନଙ୍କ ପରି ପାଷ୍ଟର ମାନଙ୍କର କାମ, ଆମର କି ଦାୟିତ୍ୱ କି ବିଶ୍ୱାସୀ ମାନେ ସ୍କୁଲରେ ସାଂସାରିକ ଜ୍ଞାନ ଶିଖାଇ ଦିଅନ୍ତି, ସୋସିଆଲ ନଲେଜ, ୱାର୍ଲଡଲି ନଲେଜ ଶିଖାନ୍ତି, ସେମିତି ଆତ୍ମିକ ଜ୍ଞାନ, ଆତ୍ମିକ ଉନ୍ନତି ଆଉ ଆତ୍ମିକ ବିଷୟର ଜ୍ଞାନ ଲାଭ ଆଉ ପରମେଶ୍ୱର ସହିତ କନେକ୍ଟେଡ ହେଇକି ଥିବାର ଅଛି ମୂଲ୍ୟ।